ଦେଖନ୍ତୁ, ରେଳ ଟ୍ରାକ୍ରେ ଯେତକ କାର୍ଯ୍ୟକର୍ତ୍ତା, ତାର ଜିଆର୍ପି ସାର୍ ଫୋନ୍ ମାଧ୍ୟମରେ ଆମକୁ ଆଗତରା ଜଣାନ୍ତି। ସେ ମୋତେ ଆଜି ସକାଳ 7ଟାରୁ ଜଣାଇଥିଲେ ଯେ ଏମିତି ଗୋଟେ ଯୁବକ କଟିଯାଇଛି ସେ ଜାଗାରେ, ଆଉ ଆମେ ବାହାରୁଛୁ, ଆପଣ ବାହାରନ୍ତୁ। ଆମେ ଆସି ସେ ଜାଗାରେ ଦେଖୁ ତ ଗାଡ଼ିଟି ଗୋଟେ ଲକ୍ ହେଇକି ଥୁଆ ହେଇଛି ଏବଂ ଗୋଟେ ଯୁବକଟିଏ ପୁରା ବେକଠୁ ଗଣ୍ଡି ଅଲଗା ହେଇଯାଇଛି ଏବଂ ତତ୍କ୍ଷଣାତ୍ ସାର୍ ଆସିକି ପହଞ୍ଚିଥିଲେ। ତାର ପକେଟରୁ ଗାଡ଼ି ଚାବି ଏବଂ 3ଟା କାର୍ଡ଼ ମିଳିଥିଲା, ତାକୁ ନେଇକି ସାର୍ ଏବେ ଅନୁସନ୍ଧାନରେ ଅଛନ୍ତି। ବହୁତ ଶୀଘ୍ର ଜଣାପଡ଼ିଯିବ। କିନ୍ତୁ କିଛି ମିଡ଼ିଆ ଭାଇ ଆମର, ହଁ ସେଇଗୁଟା କହୁଛେ, କିଛି ମିଡ଼ିଆ ଭାଇ ଆମର ସେଗୁଡ଼ା ତାର ସବୁ ଯେଉଁ ପ୍ରୁଫ୍ ଗୁଡ଼ାକ ଛାଡ଼ିଛି। ଯଦି କି ସମସ୍ତେ ଆମର ଯେଉଁ ମିଡ଼ିଆ ସେକ୍ସନରୁ ମଧ୍ୟ ଜଣାପଡ଼ିଯିବ ବୋଲି ଆମେ ଚେଷ୍ଟା କରିଛୁ, କାରଣ ମୁଁ ହେଉଛି ଅଜଣା ଶବର ଉଦ୍ଧାରକାରୀ। ତେଣୁକରି ଆମେ ସବୁବେଳେ ଚେଷ୍ଟା କରୁ ଆପଣଙ୍କ ଗଣମାଧ୍ୟମ ତରଫରେ ଜଣେଇ ଯଥାଶୀଘ୍ର ମଧ୍ୟ ତାଙ୍କ ଲୋକ ଆସନ୍ତୁ ବୋଲି। ଆମେ ଏବେ ତାକୁ ସେଠୁ ନେଇ ଆସିଛୁ ଏବଂ 6 ନମ୍ବର ମର୍ଚୁରୀରେ ଏବେ ରଖାଯାଇଛି ଶବଟିକି। ହଁ, ତା ପରିଚୟ ସ୍ୱଦେଶ ବୋଲି, ସନ୍ଦେଶ କୁମାର ଦାସ ବୋଲି ଜଣାପଡ଼ୁଛି। ପ୍ୟାନ୍ କାର୍ଡ଼ ଏଟିଏମ୍ରେ ଯାହା ଲେଖା ଅଛି ଢେଙ୍କାନାଳ ବୋଲି ଜଣାପଡ଼ୁଛି। ଏ ନିଶ୍ଚିନ୍ତ ଭାବରେ ସୁଇସାଇଡ୍ ସେ କରିଛନ୍ତି ଆଜ୍ଞା, କାରଣ ବାଇକ୍ଟି ଥୋଇକି ଲକ୍ କରିକି ସୁଇସାଇଡ୍ କରିଛନ୍ତି, କାରଣ ବେକଠାରୁ ମୁଣ୍ଡ ଅଲଗା ଏବଂ ସମତୁଲ ଭାବରେ ହେଇଛି। ଯେହେତୁ ମୋର 13 ବର୍ଷର ଅଭିଜ୍ଞତା,